ପଲ୍ଲବୀ କହିବେ, ଦାଦା, ସାନମା, ଆପଣମାନେ ଯଦି ଏହି ସମୟରେ ଭାଇଙ୍କର ସାଥ୍ ହିଁ ଛାଡ଼ିଦେବେ ତାହେଲେ ଭାଇ ପୂରାପୂରି ଏକା ହେଇଯିବେ ସାନମା। ତାପରେ ରୁବି କହିବେ, ଆରେ ବଡ଼ ଅଜବ ଝିଅ ମୁଁ ଦେଖୁଛି। ଇଏ ସବୁବେଳେ କହୁଛି ତା ନିଜ କଥା ଠିକ୍ ଆଉ ସମସ୍ତେ ଭୁଲ। ମୋତେ ତୁ କହ ମାୟା, ଯୋଉଠି ଗୌରବର ବାପା ମା ସପୋର୍ଟ କରୁନାହାନ୍ତି ସେଇଠି ପଲ୍ଲବୀ କାହିଁକି ଗୌରବ ପାଇଁ ଓକିଲାତି କରୁଛି? ଯିଏ ଯାହା ଭାବୁଛ ପଛେ ଭାବେ। ମୁଁ କିନ୍ତୁ ସତ କହୁଛି, ମୋତେ ଲାଗୁଛି ଗୌରବର କଲା କର୍ଣ୍ଣାମା ସହିତ ଏ ପଲ୍ଲବୀ ବି ସାମିଲ ଅଛି। ସେଥିପାଇଁ ଏଇ ଗୌରବକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଆନନ୍ଦ, ମୁଁ ନିଜ ଆଖିରେ ଦେଖିଛି। ପଲ୍ଲବୀ ଘର ବାହାରେ ଗୌରବ ପାଖରେ ଠିଆ ହେଇଥିଲା। ଆଉ କିଛି ଗୁଣ୍ଡାମାନେ ଗୌରବକୁ ଧମକ ଦଉଥିଲେ। ତାପରେ ପଲ୍ଲବୀ କହିବେ, ମୋତେ ଗୌରବ ଭାଇଙ୍କର କଲା କାରନାମାରୁ କ'ଣ ମିଳିବ ରୁବି ମାଉସୀ? ମୋ ପାଇଁ ଏ ଘରେ କ'ଣ ଅଭାବ ଅଛି ଯେ ମୁଁ ଗୌରବ ଭାଇଙ୍କ ସହିତ ମିଶି ଜୁଏଲାରୀ ସପ୍ରୁ ଡକାୟତ କରିବାରେ ସାମିଲ ହେବି? ମୁଁ ଜାଣିନି ଆପଣ ମୋ ନାଁରେ ଏମିତି କାହିଁକି କହୁଛନ୍ତି। ତାପରେ ରୁବି କହିବେ, ମୁଁ କହୁଛି ଏଇଥିପାଇଁ କାରଣ ମୁଁ ତୋତେ ଗୌରବ ସାଙ୍ଗରେ କ'ଣ କଥା ହେବାର ମୋ ନିଜ ଆଖିରେ ଦେଖିଛି। ଜଣା ନାହିଁ ତୁ ଏ ଘର ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର ଚଲେଇଥିବୁ କେଜାଣି, କିନ୍ତୁ ମୋର ପୂରା ବିଶ୍ୱାସ ତୁ ଆଉ ଗୌରବ ମିଶି ଆମ ସମସ୍ତଙ୍କୁ କିଛି ନା କିଛି ଲୁଚଉଛ। ତାପରେ ଆନନ୍ଦ ରାଗିକି କହିବେ, ବାସ୍ ରୁବି ଦିଦି, ବନ୍ଦ କର ଏସବୁ। ଦେଖ ପଲ୍ଲବୀ, ଗୌରବ ପାଇଁ ମୋ ମନରେ ସଫ୍ଟ କର୍ଣ୍ଣର ଥିଲା, କିନ୍ତୁ ଧୀରେ ଧୀରେ ମୋ ମନରେ ତା ପାଇଁ ସେ ଭରସା ଆଉ ବିଶ୍ୱାସ ହରେଇ ସାରିଛି। ତେଣୁ ମୁଁ ତୋତେ କ୍ଲିୟର କରି କହିଦେଉଛି, ତୁ ଯଦି ଗୌରବକୁ ଦେଖା କରିବା ପାଇଁ ଏ ଘରୁ ଗୋଟେ ବି ପାଦ ଆଗକୁ ବଢ଼ଉ ତାହେଲେ ତୁ ମୋ ବିଶ୍ୱାସ ଆଉ ଭରସାକୁ ସବୁଦିନ ପାଇଁ ହରେଇ ବସିବୁ। ତାପରେ ପଲ୍ଲବୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ରିମଝିମ୍ ବହୁତ ଜୋରରେ କାନ୍ଦିବେ। ତାପରେ ମାୟା କହିବେ, ଯା ଭିତରକୁ ଯା, ଆଉ ଠିଆ ହେଇ ରହିଲୁ କାହିଁକି? ତୋ ଜିଦ୍ ପାଇଁ ଆମେ ମହାପାତ୍ର ଖାନଦାନର ଇଜ୍ଜତକୁ ମାଟିରେ ମିଶେଇବାକୁ ଦେଇପାରିବୁନି। ତାପରେ ପଲ୍ଲବୀ ଭାବିବେ ଆଉ ରିମଝିମ୍ଙ୍କ ହାତକୁ ଧରି ବାହାରକୁ ଯାଉଥିବେ ଆଉ ଆଦର୍ଶ କହିବେ, ରହିଯାଅ ପଲ୍ଲବୀ। ତାପରେ ରୁବି ମନେ ମନେ ଖୁସି ହେଇ କହିବେ, ବାସ୍ ଏବେ ଏ ଝିଅ ପାନେ ପାଇବ। ତାପରେ ଆଦର୍ଶ କହିବେ, ବାପାଙ୍କ କଥା ମାନିନିଅ ପଲ୍ଲବୀ। ଗୌରବ ଭାଇଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲେ ଶେଷରେ ନିଜକୁ ନେଇ ଆସିବାକୁ ପଡ଼ିବ। ସୋ ଫେରି ଚାଲ ପଲ୍ଲବୀ। ତାପରେ ପଲ୍ଲବୀ କହିବେ, ଆଦର୍ଶ, ଦିନ ଆସିବ ତମେ ବି ଅନୁଭବ କରିବ ଗୌରବ ଭାଇ ନିର୍ଦ୍ଦୋଷ। ଆଉ ସେତେବେଳେ ତମେ ବି ମୋ ସାଙ୍ଗରେ ଆସି ଠିଆ ହେବ। ଆଇ ପ୍ରମିସ୍ ଇଟ୍। ତାପରେ ରିମଝିମ୍ଙ୍କ ହାତକୁ ଧରି ଚାଲିଯିବେ। ତାପରେ ଆଦର୍ଶ ଆଉ ଆନନ୍ଦ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ମାୟା କହିବେ, ଦେଖିଲ ତ ଆନନ୍ଦ, ଏସବୁ ହେଉଛି ତମର ମୁହଁ ଦେବାର ଫଳ। ବୋହୂ ବୋହୂ ହେଇ ସବୁ କଥାରେ ସପୋର୍ଟ କରି ଚାଲିଥିଲ ନା ତମେ ତାକୁ? ଏବେ ଦେଖ ତମରି ମୁହଁରେ ଥାପଡ଼ ମାରି ଚାଲିଗଲା। ତାପରେ ଆନନ୍ଦ ମନ ଦୁଃଖ କରି କହିବେ, ମୁଁ ଭାବିଥିଲି ପଲ୍ଲବୀ ମୋତେ ବହୁତ ସମ୍ମାନ ଦିଏ। ସେ ମୋ କଥା ରଖି ଏ ଘରୁ ବାହାରକୁ ପାଦ ପକେଇବନି। ତାପରେ ତାଙ୍କ ରୁମ୍କୁ ଚାଲିଯିବେ। ତ ଦର୍ଶକ ବନ୍ଧୁ, ଏବେ କ'ଣ ଆଦର୍ଶ ପଲ୍ଲବୀକୁ ଘରୁ ବାହାର କରିଦେବେ କି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।